ମହାପ୍ରଭୁ ସ୍ତୁତିଦୂତ ମାନଙ୍କ ମଞ୍ଚ ପ୍ରଭୁଷ୍ଟ ପ୍ରଣାମ ଜଣାଉଛି। ମା ସରସ୍ୱତୀ ଯେତେ ଭକ୍ତ ଅଛନ୍ତି ସେ ପ୍ରଭୁ ରାମେଶ୍ୱର ମହାଦେବଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଟିକେ ସମର୍ପଣର ଭାବ ନେଇକି ଦୁଇ ହାତ ଉଠିବ। ଟିକେ ହରିବୋଲ ହୁଳହୁଳି ଆସୁ, ମା ମାନେ ଅଛନ୍ତି ଏପଟେ ଟିକେ ଜୋରଦାର ହୁଳହୁଳି ଆସୁ, ହରିବୋଲ ଆସୁ ଏପଟୁ। ପର୍ବତ ଭଜନ ସେଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଗତରେ ପାଇବନି ଏମିତି ଠାକୁର ସେ ଭକତ ହାତରୁ ଯେ ସ୍ନେହରେ ମାଗିକି ଖାଏ ଶ୍ରୀ ମୋ ଜଗନ୍ନାଥ ତା ବି ଶ୍ରୀହୀନ ସାରା ଜଗତ।